ପରେ ପଣସ ଫରେ ଫଳ ପରେ ଫଳ ବରେ ବତକ ବରେ ବତକ ଭରେ ଭବନ ଭରେ ଭବନ ମାରେ ମଗର ମରେ ମଗର ଜରେ ଯମଜ ଜରେ ଯମଜ ରରେ ରଥ ରରେ ରଥ ଳରେ କଳ ଳରେ କଳ ୱରେ ଟାୱାର ବରେ ଟାୱାର ତାଲବେସରେ ଶଗଡ଼ ତାଲବେସରେ ଶଗଡ଼ ମୁଦ୍ରେଶରେ ଷଣ୍ଢ ମୁଦ୍ରେଶରେ ଷଣ୍ଢ ଦନ୍ତେଶରେ ସମୟ ଦନ୍ତେଶରେ ସମୟ ହରେ ହସ ହରେ ହସ କ୍ଷରେ କ୍ଷତ କ୍ଷରେ କ୍ଷତ ୟରେ ଶୟନ ୟରେ ଶୟନ ଲରେ ଲତା ଲରେ ଲତା ଅନୁସାରେ ହଂସ ହନୁଶାସ ଅନୁସାରେ ହଂସ ହ ଅନୁସାର ସ ବିସର୍ଗରେ ଦୁଃଖ ଦୁ ବିସର୍ଗ ଖ ବିସର୍ଗରେ ଦୁଃଖ ଦୁ ବିସର୍ଗ ଖ ଚନ୍ଦ୍ରବିନ୍ଦୁରେ ଭର ଭ ଅ ଚନ୍ଦ୍ରବିନ୍ଦୁର ଚନ୍ଦ୍ରବିନ୍ଦୁରେ ଭର ଭ ଅ ଚନ୍ଦ୍ରବିନ୍ଦୁର ଭିଡ଼ିଓ ଦେଖିବା ପାଇଁ ଧନ୍ୟବାଦ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ